ନବରଙ୍ଗପୁର ସହରରେ ପୁଣି ମନ୍ଦିରରୁ ଚୋରି ଅଭିଯୋଗ। ଭଗବତୀ ସାହିସ୍ଥିତ ହନୁମାନ ମନ୍ଦିରରୁ ବିଳମ୍ବିତ ରାତିରେ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଠାକୁରଙ୍କର ଅଳଙ୍କାର ସହିତ ମନ୍ଦିର ହୁଣ୍ଡିରୁ ଟଙ୍କା ଲୁଟି ନେଇଥିବାର ଅଭିଯୋଗ ହୋଇଛି। ଚୋରିର ସମ୍ପୂର୍ଣ୍ଣ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ପୋଲିସ ଏହାକୁ ଯାଞ୍ଚ କରି ତଦନ୍ତ କରୁଛି। 5 ଜଣ ଦୁର୍ବୃତ୍ତ ମନ୍ଦିରରେ ପଶି ଚୋରି କରିଥିବା ନେଇ ଜଣାପଡ଼ିଛି। ଘଟଣାର ତଦନ୍ତ ଚାଲିଛି। ଖୁବ୍ ଶୀଘ୍ର ଚୋର ଧରାପଡ଼ିବେ ବୋଲି କହିଛନ୍ତି ନବରଙ୍ଗପୁର ଏସ୍ଡିପିଓ କୃଷ୍ଣଚନ୍ଦ୍ର ଭତ୍ରା। ରାତ୍ର 1 ଘଣ୍ଟା 58 ମିନିଟ୍ ଭିତରେ, 2ଟା 2 ମିନିଟ୍ ଥିବ, 2 ମିନିଟ୍ ଥିବ, ତ ରାତ୍ରରେ 5 ଜଣ ଆସିଛନ୍ତି। ପୁରା ସିସିଟିଭିରେ ଜଣାପଡୁଛି 5 ଜଣ ଆସିଛନ୍ତି। ଆଉ ରାତ୍ର 2 ଘଣ୍ଟା 15 ମିନିଟ୍, 2 ଘଣ୍ଟା 14 ମିନିଟ୍ ଭିତରେ ସବୁ ଚୋରେଇକି ନେଇଯାଇଛନ୍ତି। ଆଉ ଚୋରେଇବା ଜିନିଷ ହଉଛି ହନୁମାନଙ୍କର, ରାମ, ଲକ୍ଷ୍ମଣ, ସୀତା, ହନୁମାନ, ନୃସିଂହନାଥଙ୍କର ସବୁ ଗୋଟେ ଗୋଟେ ମୁକୁଟ ଆଉ ଚେନ୍ ଗୋଟେ ଗୋଟେ ଥିଲା। ଆଉ ମନ୍ଦିରର ହୁଣ୍ଡିର କେବଳ ପାଖାପାଖି ଭାବୁଛି ମୋର 30-40 ହଜାର ଟଙ୍କା ଥିବ। ଏତିକି ସବୁ ଚୋରେଇକି ନେଇଛନ୍ତି। ଆମର ଯୋଉ ହନୁମାନ ମନ୍ଦିର ଅଛି, ହନୁମାନ ମନ୍ଦିରରୁ କଣ ସେ ଯୋଉ ଦାନ ମୁକୁଟ ଫୁକୁଟ, ରୂପାର ମୁକୁଟ ଦେଇଥିଲେ, ସେଇଟା ପାଖାପାଖି 300 ଗ୍ରାମ ପାଖାପାଖି ଆଉ 3-4 ହଜାର ଟଙ୍କା ଯାହା ଥିଲା ଦାନଟା, ସେଇଟା ଚୋରି କରି ନେଇଛନ୍ତି ବୋଲିକିରି ଆମ ପାଖରେ ରିପୋର୍ଟ ତ ଦେଇନାହାନ୍ତି। ଆମେ ଖବର ପାଇ ଆମେ ଇନଭେଷ୍ଟିଗେସନ କରୁଛୁ। ରିପୋର୍ଟ ଦେଲେ କେସ୍ କରିବୁ। ଦେଖନ୍ତୁ, ଯୋଉଟା ନୀଳକଣ୍ଠ ମନ୍ଦିରର ଯୋଉଟା ଚୋରି ହେଇଥିଲା, ଆମେ ଆଇଡେଣ୍ଟିଫାଇ କରିଛୁ। ଆମେ ସେଇ ଗ୍ରୁପଟା ଏକା କରିଛନ୍ତି, ଚୋରି କରିଛନ୍ତି ବୋଲିକିରି ଆମେ ଯାହା ଅନୁମାନ କରୁଛୁ। ଆଉ ଅତି ଶୀଘ୍ର ସେମାନଙ୍କୁ ଧରିବୁ ଆମେ।